ଆଜିର ଭିଡ଼ିଓଟା ହଜବେଣ୍ଡମାନଙ୍କ ପାଇଁ। ଲୋକ କୁହନ୍ତି କି ଯେଉଁ ଘରେ ନାରୀ ନାହିଁ, ସେ ଘର ଘର ନୁହେଁ। ହଁ, ଏଥିରେ ମୁଁ ବି ରାଜି କି ହଁ, ମୁଁ ବି ଆଗ୍ରି କି ହଁ, ଯେଉଁ ଘରେ ନାରୀ ନାହାନ୍ତି, ସେ ଘରେ ଘର ନୁହେଁ। ଯେଉଁ ଘରେ ପୁରୁଷ ନାହାନ୍ତି, ସେ ଘରେ ବି ଘର ନୁହେଁ। ଏଇଟା କେବେ ଆପଣ ୱିଦାଉଟ୍ ହଜବେଣ୍ଡ ୟା ଫାଦର ଏସବୁ ଜିନିଷ ଫିଲ୍ କରିଥିବେ। ଏସବୁ ଜିନିଷ ସେତେବେଳେ ଫିଲ୍ କରିବେ, ଯେତେବେଳେ ଆପଣ ସେମିତି ଏକଲା କେବେ ରହିବେ। ଏଇଟା ମୁଁ ବି ଫିଲ୍ କରୁନଥିଲି। ଏଇଟା ମୁଁ କେବେ ଫିଲ୍ କରୁନଥିଲି, ସତ କଥା। ଏବେ ହିଁ ମୁଁ ଫିଲ୍ କରୁଛି କି କିଛି ଏମର୍ଜେନ୍ସିରୁ ମୋ ହଜବେଣ୍ଡ ବାହାରେ ଅଛନ୍ତି, ମୋଠୁ ଅଲଗା ହେଇକି ଏବେ, ମାନେ ଫ୍ୟାମିଲି ଏମର୍ଜେନ୍ସି, ହେଲ୍ଥ ପାଇଁ, ହେଲ୍ଥ ଇସ୍ୟୁଜ୍ ପାଇଁ। ତ ସେ ଜିନିଷଟା ମୁଁ ଏବେ ଫିଲ୍ କରୁଛି କି ନାଇଁ, ସତରେ ନାରୀ ବିନା ଯଦି ଘର ଅଧୁରା ନା, ପୁରୁଷ ବିନା ବି ଘର ଅଧୁରା। ତୁମେ ଯେତେ କାମ କର, ଯେତେ ଘର କାମ କର, ଅଫିସ୍ କାମ କର, ଛୁଆ କାମ କର, କିନ୍ତୁ ଲାଷ୍ଟ ମୋମେଣ୍ଟକୁ ତୁମକୁ ସେଇ ଜିନିଷଟା ହିଁ ମନେ ପଡ଼ିବ, କାଶ ସେ ଥାଆନ୍ତେ ଆଜି ଘରେ ଏବେ ମୋ ପାଖରେ। ସେ ଜିନିଷଟା ହୁଏ ଆଉ ମିସ୍ ମିସ୍ କରାଯାଏ ସେଇ ଜାଗାରେ, ଯେଉଁ ଜାଗାରେ ତୁମେ ତୁମ ରିଲେସନସିପ୍କୁ ଭଲସେ ମେଣ୍ଟେନ୍ କରୁଥିବ। ମେଣ୍ଟେନ୍ କରୁଥିବ ମିନ୍ସ ତୁମେ ହଜବେଣ୍ଡ ହେଇଛ ବୋଲି ସ୍ତ୍ରୀକୁ ମନ ଇଚ୍ଛା ମାରିବ, ସ୍ତ୍ରୀ ଥାଉ ଥାଉ ତୁମେ ଏକ୍ସଟ୍ରା ଆଫେୟାର ରଖିବ, ଏସବୁ ଜିନିଷ କେହି ମନେ ପକାଇବେନି। କେଉଁ ସ୍ତ୍ରୀ ମନେ ପକାଇବନି, କେବେ ବି ମନେ ପକାଇବନି ସେ। ଯଦି ତୁମେ, ହଁ, ଆଉ ରହିଲା ସେକେଣ୍ଡ କଥା, ଝଗଡ଼ାଝାଟି। ଝଗଡ଼ାଝାଟି ତ ସବୁ ରିଲେସନସିପ୍ରେ ହୁଏ। ସେମିତି କେଉଁ ରିଲେସନସିପ୍ ନାହିଁ ଝଗଡ଼ା ନାହିଁ, ଆଉ କେଉଁ ସ୍ୱାମୀ ସ୍ତ୍ରୀ ଦୁନିଆ ନାହିଁ ତାଙ୍କ ଝଗଡ଼ା ହେଉନଥିବ। ଝଗଡ଼ା ତ ହୁଏ, ମନ ବୁଝାମଣା ହେବ, ଡିଷ୍ଟର୍ବାନ୍ସ ହେବ, ପୁଣି ମିଶିବ। ଲାଷ୍ଟ ଲାଷ୍ଟ କନକ୍ଲୁଜନ୍ ଏଇଆ ଆସିବ ଯେ ତୁମର ଆବସେଣ୍ଟରେ ତୁମକୁ କିଏ ମିସ୍ କରୁଛି? ତୁମ ସ୍ତ୍ରୀ। ସ୍ତ୍ରୀ ଆବସେଣ୍ଟରେ ହଜବେଣ୍ଡ ମାନେ ମିସ୍ କରନ୍ତି, ଏଇଟା ମୁଁ ଜାଣିଛି। ଏଇଟା ମୋ ହଜବେଣ୍ଡକୁ ମୁଁ ମୋ ସ୍ୱାମୀ ସେଇଟାକୁ ଫିଲ୍ କରିଛନ୍ତି, ମୁଁ ଜାଣିଛି। କିନ୍ତୁ ସବୁ ସବୁ ହଜବେଣ୍ଡ ମାନେ ପ୍ରାୟ କରନ୍ତି। ପ୍ରାୟ 98% ଲୋକ କରନ୍ତି। ଯଦି 2% ଲୋକ ବି ମିସ୍ କରୁନଥିବେ, ସେଇଟା ସେ ସ୍ୱାମୀ ନୁହନ୍ତି, ସେ ପାଷାଣ। ସେମାନଙ୍କୁ କାଉଣ୍ଟରେ ବି ଆମେ ଆଣିବାନି। କିନ୍ତୁ ମୁଁ ଜିନିଷରେ ଏବେ ଫିଲ୍ କରୁଛି କି ସ୍ୱାମୀ ନଥିଲେ ଘର କେମିତି ଲାଗେ। ଏଇଟା ଆକ୍ଚୁଆଲି ମୁଁ ଏବେ ଫିଲ୍ କରୁଛି। ମୁଁ ମୋ ବାହାଘର 2.5 ବର୍ଷ ହେଲାଣି, କିନ୍ତୁ ମୁଁ ଏବେ ଫିଲ୍ କଲି ସେଟାକୁ। ମାନେ ମୁଁ ଜାଣିନଥିଲି ଆକ୍ଚୁଆଲି ହଜବେଣ୍ଡ ହଁ ନାହାନ୍ତି ତ ଚଳିବ, କିଛି ଅସୁବିଧା ନାହିଁ, ମୁଁ ଟେନସନ୍ ଫ୍ରି ରହିଯିବ। କିନ୍ତୁ ମୁଁ ଏବେ ଫିଲ୍ କରୁଛି, ନାଇଁ, ଯେତେ ଯାହା ହେଲେ ସ୍ୱାମୀ ନଥିଲେ ଘର କେମିତି ଲାଗିବ। ସେଇଟା ସେଇଟା ଖାଲି ମୋ ପାଇଁ ନୁହେଁ, ତା ସିଏ ବି ତାଙ୍କ ରିଲେସନସିପ୍କୁ ଭଲସେ ମେଣ୍ଟେନ୍ କରି ରଖିଛନ୍ତି, ତାକି ମୁଁ ଆଜି ତାଙ୍କୁ ମିସ୍ କରୁଛି। ମୁଁ ସେତିକି ମେଣ୍ଟେନ୍ କରି ରଖିଛି ବୋଲି ସିଏ ମୋତେ ମିସ୍ କରୁଛନ୍ତି। ମୁଁ ଆବସେଣ୍ଟ ଗଲି, କ'ଣ କଲି, ତ ସିଏ ମୋତେ ମିସ୍ କରୁଛନ୍ତି। ତେଣୁ ମୋର ଏତିକି ରିକ୍ୱେଷ୍ଟ ସବୁ କପଲ୍ସମାନଙ୍କୁ, ଓଲ୍ଡ ହଉ, ନ୍ୟୁ ହଉ, ନ୍ୟୁଲି ହଉ, ଯିଏ ବି ଯାହା ବି ଏବେ ଯିଏ ମ୍ୟାରେଜ୍ କରିଛନ୍ତି, ମ୍ୟାରେଜ୍ କରିବେ, ଆଗକୁ ପ୍ଲାନିଂ ଅଛି ମ୍ୟାରେଜ୍ର, ସେମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ନିଜ ରିଲେସନସିପ୍କୁ ଏତେ ଏତେ ମଜବୁତ କର, ଏତେ ଟାଇଟ୍ କରି ରଖିବ ଯେ ଯେମିତି ତମର ଯିଏ ବି ଆବସେଣ୍ଟ ରହୁ ତମ ଲାଇଫ୍ରେ, ତମ ସିଏ ହୁଅନ୍ତୁ, ହଜବେଣ୍ଡ ରହିଲେ ସ୍ତ୍ରୀ ମିସ୍ କରିବ, ସ୍ତ୍ରୀ ରହିଲେ ହଜବେଣ୍ଡ ମିସ୍ କରିବ। ଆଉ ମେଜରିଟି ସ୍ତ୍ରୀ ମାନେ ଆବସେଣ୍ଟ ହେଲେ ହଜବେଣ୍ଡ ମାନେ ମିସ୍ କରନ୍ତି, କିନ୍ତୁ ହଜବେଣ୍ଡ ମିସ୍ ରହିଲେ ସ୍ତ୍ରୀ ମାନେ ମିସ୍ କରିବା ମୁଁ କେବେ ଶୁଣିନି। ମୁଁ କିନ୍ତୁ ବହୁତ ମିସ୍ କରୁଛି, ସେ ବି ମିସ୍ କରୁଛନ୍ତି। ତ ମୁଁ ଏବେ ସେ ଜିନିଷଟା କିଛି ଦିନ ହେବ ଫିଲ୍ କଲି, ତ ଚାହିଁଲି ଗୋଟେ ଭିଡ଼ିଓ ବନେଇବି ହଜବେଣ୍ଡ ମାନଙ୍କ ପାଇଁ। ଯେଉଁ କୁହନ୍ତି ଲୋକ କି ନାରୀ ବିନା ଘର ଅଧୁରା, ପୁରୁଷ ବିନା କେହି କୁହନ୍ତିନି କି ପୁରୁଷ ବିନା ଘର ଅଧୁରା। କିନ୍ତୁ ମୁଁ ଆଜି ବି କହିବି କି ପୁରୁଷ ବିନା ବି ଘର ଅଧୁରା। କେବେ ବି କେହି ବି କହିବେନି କି ପୁରୁଷ ବିନା ଘର ଅଧୁରା ନୁହେଁ। ପୁରୁଷ ବିନା ଘର ଅଧୁରା, ମୁଁ ଏଇଟା ଲେଖିଦେବି, ଏଇଟା ଗ୍ୟାରେଣ୍ଟି। ସେ ଚାହେଁ ସେ ଘରେ ରୁହନ୍ତୁ, ମିଶିକି ରୁହନ୍ତୁ, ଝଗଡ଼ା କରନ୍ତୁ, ଝାଟି କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଫିର୍ ବି ମୁଁ ନାଇଁ, ସ୍ୱାମୀ ଥାଆନ୍ତୁ ପାଖରେ ଭଲ। ମିଶିକି ଖାଇବେ, ମିଶିକି ବସିବେ, ମିଶିକି ଟିକେ ତ ଆଟଲିଷ୍ଟ ଦେଖା ଦେଖା ହେବ। ତ ସେ ଯେଉଁ ଡିଷ୍ଟାନ୍ସଟା, ସେ ଡିଷ୍ଟାନ୍ସଟା ବହୁତ ଏଲୋନ୍ ଫିଲ୍ କରାଯାଏ। ସେ ଏଲୋନ୍ ଏଲୋନ୍ ଫିଲ୍ ହୁଏ, ଯେମିତି ତୁମେ ଆବସେଣ୍ଟ ଫିଲ୍ ହୁଏ ସେ ଜିନିଷଟା କି ନା, କାଶ ସେ ଥାଆନ୍ତେ, କାଶ ସେ ଥାଆନ୍ତେ ଆଜି, ଭଲ ଲାଗିଥାନ୍ତା, ଚା ଟିକେ ପିଇଥାନ୍ତେ, କିଛି ବି କରିଥାନ୍ତେ। ତ ମୁଁ ସବୁ କପଲ୍ସମାନଙ୍କୁ କହିବି, ପ୍ଲିଜ୍ ରିକ୍ୱେଷ୍ଟ, ସବୁ ନିଜ ରିଲେସନସିପ୍କୁ ଏତେ ମଜବୁତ କରନ୍ତୁ, ଏତେ ମଜବୁତ କରନ୍ତୁ, ଯେମିତି ନିଜ ନିଜ ଆବସେଣ୍ଟ ଫିଲ୍ ହେବ। ଆଉ କେବେ ବି ଭାବିବେନି ଯେ ଖାଲି ନାରୀ ବିନା ଘର ଅଧୁରା, ସ୍ୱାମୀ ବିନା ବି ଘର ଅଧୁରା। ସ୍ତ୍ରୀ ବିନା ଯଦି ଘର ଅଧୁରା, ସେମିତି ଯେମିତି ସ୍ତ୍ରୀ ବିନା ଘର ଅଧୁରା, ସତ କଥା, ସ୍ତ୍ରୀ ବିନା ବି ଘର ଅଧୁରା। ଯେଉଁ ଘର ନାରୀ ନାହିଁ, ସେ ଘର ଘର ନୁହଁ। ସେମିତି ସ୍ୱାମୀ ବିନା ବି ଘର ଅଧୁରା, ଗୋଟେ ପୁରୁଷ ବିନା ବି ଘର ଅଧୁରା। ଯେଉଁ ଘରେ ପୁରୁଷ ନାହାନ୍ତି, ସେଇ ଘର ବି ଘର ନୁହଁ। ଯେଉଁ ଘରେ ନାରୀ ନାହାନ୍ତି, ସେଇ ଘର ବି ଘର ନୁହଁ। ଦୁଇ ଜଣ ଇକ୍ୱାଲ୍ ସବୁବେଳେ। ଗୋଟେ ପୁରୁଷ ନାରୀ ବିନା କିଛି କରିପାରିବନି, ଗୋଟେ ନାରୀ ପୁରୁଷ ବିନା କିଛି କରିପାରିବନି। ଏଇଟା ନିରାଟ ସତ୍ୟ। ଆଉ ଆପଣମାନେ ଯିଏ ବି ଅଛନ୍ତି, ମ୍ୟାରିଡ଼ କପଲ୍ ଅଛନ୍ତି, ଓଲ୍ଡ ହଉ, ନ୍ୟୁ ହଉ, କିଛି ବି, ତ ରିଲେସନସିପ୍କୁ ପୁରା ଏମିତି ମଜବୁତ କରି ରଖିବେ ଯେମିତିକି ତୁମର ଆବସେଣ୍ଟରେ ସେ ହଜବେଣ୍ଡ ଆବସେଣ୍ଟରେ ସ୍ତ୍ରୀ ଫିଲ୍ କରିବ, ସ୍ତ୍ରୀ ଆବସେଣ୍ଟରେ ହଜବେଣ୍ଡ ଫିଲ୍ କରିବ। ବାସ୍, ଏତିକି ମୋର କହିବାର ଥିଲା। ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟା ବନେଇଥିଲି ସ୍ପେଶିଆଲ୍ ହଜବେଣ୍ଡମାନଙ୍କ ପାଇଁ। ବାକି thank you.